ଆମ ଦେଶ ଆଗକୁ ଯିବ। ଏଇ ପାଇଁ 2020ରେ 34 ବର୍ଷ ପରେ ନୂଆ ଶିକ୍ଷା ନୀତିକୁ ପ୍ରଣୟନ କରାଗଲା, ରାଷ୍ଟ୍ରୀୟ ଶିକ୍ଷା ନୀତିକୁ ଲାଗୁ କରାଗଲା, ଯେଉଁ ଶିକ୍ଷା ନୀତିରେ ପିଲାର ସମ୍ପୂର୍ଣ୍ଣ ବିକାଶ ପାଇଁ ଆଜି ଛୋଟ ଝିଅ ବିଶ୍ୱାଳ ଯାହାକୁ ଯିଏ ଆସିକି ସମସ୍ତଙ୍କୁ ବହି ବାଣ୍ଟିକି ଗଲା, ପିଲାମାନଙ୍କୁ ଆମେ ବହି ଦଉ, ପିଲାମାନେ ଆଜି ବହି ଛପେଇକି ଗୁଣାତ୍ମକ ଲେଖା ଲେଖିକି ଷ୍ଟେଜରେ ବସିଥିବା ଲୋକମାନଙ୍କୁ ବହି ବାଣ୍ଟିକି ଗଲେ। ଇଏ ଆଜି ନୂଆ ପିଢ଼ିର ପିଲା। ଯେଉଁ ଏକ୍ଜିବିସନ୍ ମୁଁ ଦେଖିଲି, ସେ ଏକ୍ଜିବିସନ୍ ଦେଖିକି ମୁଁ ବହୁତ ପ୍ରଭାବିତ ଆଉ ବିମୋହିତ। ମୋର ପୁରା ବିଶ୍ୱାସ ଇଏ କଳା ସଂସ୍କୃତିର ରାଜ୍ୟ ଓଡ଼ିଶାରେ ନୂଆ ପିଢ଼ିର ପିଲାମାନେ, ଓଡ଼ିଶାର ସ୍କୁଲ ପିଲାମାନେ ଯେଉଁମାନଙ୍କ ସଂଖ୍ୟା ଆଜି ପାଖାପାଖି ମୁଁ ଏଠି ହିସାବ କରିକି ଦେଖୁଥିଲି, ଓଡ଼ିଶାରେ ପିଲାମାନଙ୍କର ସଂଖ୍ୟା ହେଲା ମୋଟ 76 ଲକ୍ଷ 76 ଲାକ୍ଷ। ଓଡ଼ିଶାରେ 62,291ଟି ସ୍କୁଲ, ସରକାରୀ ସ୍କୁଲ, ତା ଭିତରୁ 49,072 53 ଲକ୍ଷ ପିଲା ସରକାରୀ ସ୍କୁଲରେ ପଢ଼ୁଛନ୍ତି, 76 ଲକ୍ଷ ପିଲା ଅଣ ସରକାରୀ ସ୍କୁଲରେ ପଢ଼ୁଛନ୍ତି। ସରକାରୀ ସ୍କୁଲର ହିସାବରେ ଆମର କେନ୍ଦ୍ରୀୟ ବିଦ୍ୟାଳୟ ଆଉ ନବୋଦୟ ବିଦ୍ୟାଳୟ ଗୁଡ଼ିକର ବି ଅଛି। ଓଡ଼ିଶାରେ କେନ୍ଦ୍ରୀୟ ବିଦ୍ୟାଳୟ ନବୋଦୟ ବିଦ୍ୟାଳୟ ଗୁଡ଼ିକର ସଂଖ୍ୟା ହେଲା 97। ଓଡ଼ିଶାରେ 76 ଲକ୍ଷ ପିଲା ଏବେ ଅଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ଆଉ ନବୋଦୟ ବିଦ୍ୟାଳୟ ଆଉ CBSE। CBSE ସ୍କୁଲକୁ ମିଶାଇଲେ 735ଟି CBSE ବୋର୍ଡର ସ୍କୁଲ ଅଛି। 5.5 ଲକ୍ଷ ପିଲା କେନ୍ଦ୍ରୀୟ ବୋର୍ଡରେ ବି ପଢ଼ନ୍ତି ପିଲାମାନେ। ଓଡ଼ିଶାରେ ଉଚ୍ଚ ଶିକ୍ଷାରେ 11 ଲକ୍ଷ ପିଲା ଅଛନ୍ତି, 76 ଆଉ 11 ୟାକୁ ମିଶାଇଲେ 88 ଲକ୍ଷ ପିଲା ଏବେ ଅଛନ୍ତି। ରାଷ୍ଟ୍ରୀୟ ଶିକ୍ଷା ନୀତିରେ ବାଲ ବାଟିକା 1, 2, 3 KG 1, 2, 3ର କଳ୍ପନା କରାଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟ CBSE ସ୍କୁଲ ଗୁଡ଼ିକ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିଛୁ, ରାଜ୍ୟ ସରକାର ବି NCERT ତାଙ୍କ ପାଇଁ ଯେଉଁ ନୂଆ ଟିଚିଂ ଲର୍ଣ୍ଣିଂ ମେଟେରିଆଲ ଆଣିସାରିଛି ସେଇ ଆଧାରରେ ବାଲ ବାଟିକା ବି ଖୋଲନ୍ତୁ। ବାଲ ବାଟିକା ଖୋଲିଲେ ପାଖାପାଖି ଓଡ଼ିଶାରେ ପ୍ରତିବର୍ଷ 5-6 ଲକ୍ଷ ନୂଆ ପିଲାମାନେ ଜନ୍ମ ନେଉଛନ୍ତି। ଏମାନଙ୍କ ସଂଖ୍ୟାକୁ 3 ବର୍ଷରେ ମିଶାଇଲେ ଇଏ ବି 15-16 ଲକ୍ଷ ହେବେ। 88 ଲକ୍ଷ ଆଉ 15 ଲକ୍ଷକୁ ମିଶାଇଲେ ପାଖାପାଖି 1,00,000ରୁ ଟିକେ ଟପିବେ। ଇଏ ଓଡ଼ିଶାର ଏକ ପ୍ରକାର ସେ 1/4 ନାଗରିକ। ଏଇମାନେ ଆଗାମୀ 25 ବର୍ଷରେ, ଆଜି ଯିଏ ଷ୍ଟାଣ୍ଡାର୍ଡ 1ରେ ପଢ଼ୁଛି 6 ବର୍ଷରେ, ଆଗାମୀ 25 ବର୍ଷ ପରେ 31 ବର୍ଷରେ ସେ ଓଡ଼ିଶାର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଦୁନିଆର ନେତୃତ୍ୱ କରୁଥିବ। ଆଜି ଯେଉଁ ଝିଅମାନେ, ଯେଉଁ ଛୋଟ ପିଲାମାନେ ଆଜି ଏଇଠି ନିଜର ବକ୍ତବ୍ୟ ରଖୁଥିଲେ, ତାଙ୍କ ଆତ୍ମବିଶ୍ୱାସ, ଯେଉଁ କଳାକୃତିକୁ ପରିପ୍ରକାଶ କରିବାର ଯେଉଁ ଆତ୍ମବିଶ୍ୱାସ, ବିଜ୍ଞାନକୁ ପରିପ୍ରକାଶ କରିବାର ଯେଉଁ ଆତ୍ମବିଶ୍ୱାସ, ସାହିତ୍ୟକୁ, ଖେଳକୁ, ଏ ସବୁ ଦୃଷ୍ଟିରୁ ଦେଖିଲେ ଆଜିର ପିଢ଼ିର ପିଲାମାନେ ଠିକ୍ କହିଲେ ସ୍କୁଲ ବିଭାଗର ସେକ୍ରେଟାରୀ ଯେ ଆମ ସମୟରେ, ମୋତେ ତ ଈର୍ଷା କହିବାଟା ବହୁତ ଭୁଲ ହବ, କିନ୍ତୁ ମୋ ମନରେ ଦୁଃଖ ଆସେ ପିଲାମାନଙ୍କୁ ଦେଖିଲେ ମୁଁ ଆଉ ଥରେ ଛୋଟ ହେଇଯାଆନ୍ତି କି, ଆଜିର ସମୟରେ ପିଲାଙ୍କ ଭଳିଆ ସୁଯୋଗ ପାଆନ୍ତି କି। ମୁଁ ଜାଣିନି ଏ ଶିକ୍ଷକ ମାନେ ଯୋଗୁଁ ଏଭଳିଆ ପିଲାମାନେ ଆତ୍ମବିଶ୍ୱାସ ଅଛି ନା ସମାଜର ମାହୋଲ ଏଭଳିଆ ବନିସାରିଛି। କେବେ କେବେ ମୋ ମନରେ ସନ୍ଦେହ ଆସେ ଯେ ଆଜି ଏଭଳିଆ ପିଲାମାନଙ୍କୁ ସମ୍ଭାଳିବା ପାଇଁ ଆମର ଅଭିଭାବକ ଆଉ ଶିକ୍ଷକ ଏମାନେ ପ୍ରସ୍ତୁତ ଅଛନ୍ତି କି। ଆଜି ଏଇଟା ବଡ଼ ଆହ୍ୱାନ ଆମ ପାଖରେ ଅଛି। ଏଇପାଇଁ ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆର କଳ୍ପନା କଲେ। ଆଜି ତାର ଶ୍ରୀ ଗଣେଶ ଓଡ଼ିଶାରେ କେନ୍ଦ୍ରୀୟ ବିଦ୍ୟାଳୟ ଆଉ ନବୋଦୟ ବିଦ୍ୟାଳୟ ଗୁଡ଼ିକ କଲେ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।